ଆସନ୍ତୁ ଶିଖିବା ବର୍ଣ୍ଣ କାହାକୁ କୁହାଯାଏ ବା ବର୍ଣ୍ଣମାଳାର ଡେଫିନେସନ୍। ଆପଣ ଗତ ଭିଡ଼ିଓରେ ଦେଖିଥିବେ ବର୍ଣ୍ଣ ହେଉଛି ଦୁଇ ପ୍ରକାର, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସାଧାରଣତଃ ସ୍ୱରବର୍ଣ୍ଣ କହିଲେ ଯେଉଁ ବର୍ଣ୍ଣଗୁଡ଼ିକ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନ ନେଇ ବା ସାହାଯ୍ୟ ବ୍ୟତୀତ ଉଚ୍ଚାରଣ କରାଯାଇଥାଏ ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଏବଂ ସ୍ୱରବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା 1 ନମ୍ବର ହ୍ରସ୍ୱ ସ୍ୱର ଏବଂ 2 ନମ୍ବର ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ଓ ହର୍ଷଇ ଆ ହର୍ଷଉ ରୁ, ଦୀର୍ଘ ସ୍ୱର ଆ ଦୀର୍ଘଇ ଦୀର୍ଘଉ ରୁ ଏ ঐ ଓ ଔ। ଏବଂ ବ୍ୟଞ୍ଜନ ବର୍ଣ୍ଣ କହିଲେ ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରଣ କରାଯାଇଥାଏ ବା ସ୍ୱରବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରଣ କରାଯାଇପାରେ ନାହିଁ ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଯଥା କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ଼, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଯ, ର, ଳ, ୱ, ତାଳବେଶ, ମୂର୍ଧନ୍ୟେଶ, ଦନ୍ତେଶ, ହ, କ୍ଷ, ୟ, ଲ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣ କ'ଣ ଶିଖିବାକୁ ଚାହୁଁଛନ୍ତି। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ।